ନମସ୍କାର। ଆପଣମାନେ ୱିକଲି ଏକାଡେମିକ୍ ପ୍ଲାନ୍ କିପରି ପ୍ରସ୍ତୁତ କରିବେ, ସେ ବିଷୟରେ ତ ଜାଣିଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଲେସନ୍ ପ୍ଲାନ୍ ଫର୍ମାଟ୍। ବର୍ତ୍ତମାନ ପରିସ୍ଥିତିରେ ଏଫ୍ଏଲ୍ଏନ୍ ଆଚିଭ୍ କରିବା ଆମ ପାଇଁ ଏକ ଆହ୍ୱାନ ହୋଇଯାଇଛି। ତା ଭିତରେ ମଲ୍ଟିଗ୍ରେଡ୍ କ୍ଲାସ୍, ଲେସନ୍ ପ୍ଲାନ୍ ବନାଇବା, ଟ୍ରାକର ରେଜିଷ୍ଟର ଭରିବା, ଏସବୁ କାମ ଟିଚରମାନଙ୍କ ପାଇଁକା ନିହାତି ଭାବରେ ଅଧିକ ସମୟ ଆବଶ୍ୟକ କରୁଛି। ଏସବୁକୁ ଦୃଷ୍ଟିରେ ରଖି ଡାଏଟ୍ ଢେଙ୍କାନାଳ ସେଣ୍ଟ୍ରାଲ ସ୍କୋୟାର ଫାଉଣ୍ଡେସନ ସହିତ ଗୋଟିଏ ଇନିସିଏଟିଭ୍ ନେଇ ଲେସନ୍ ପ୍ଲାନ୍ ଫର୍ମାଟ୍ ପ୍ରସ୍ତୁତ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଷ୍ଟ୍ରିମଲାଇନ୍ ପ୍ଲାନିଂ, ଯେଉଁଥିରେ କି କ୍ଲାସରୁମ୍ ପ୍ରୋସେସକୁ ସିଷ୍ଟମେଟିକ୍ ଏବଂ ସିମ୍ପୁଲ କରାଯାଇପାରିବ। ଏଥିସହିତ ସମୟ ଓ ପରିଶ୍ରମ ମଧ୍ୟ କମ୍ କରାଯାଇପାରିବ। ସେକେଣ୍ଡ ଅବଜେକ୍ଟିଭଟି ହେଉଛି ଆଲାଇନ୍ ୱିଥ୍ ଲର୍ଣ୍ଣିଂ ଆଉଟକମ୍ସ। ଲିଟରେସି ଓ ନ୍ୟୁମରେସିର ଏଲୋକୁ ଏଥିରେ ସ୍ଥାନ ଦିଆଯାଇଛି, ଯେଉଁଥିରେ କି ଟିଚିଂ ପ୍ରୋସେସକୁ ଏଲୋ ସହିତ କନେକ୍ଟ କରାଯାଇପାରିବାର ସୁଯୋଗ ରହିଛି। ତା ସହିତ ଲେସନ୍ ପ୍ଲାନ୍ ଓ ଏଲୋକୁ ପାରାଲାଲ ୱେରେ କିପରି ନିଆଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ନେକ୍ସଟ ଅବଜେକ୍ଟିଭ ହେଉଛି ଇଣ୍ଟିଗ୍ରେସନ୍ ଟୁ ପେଡାଗୋଜି। ଲିଟରେସି ଓ ନ୍ୟୁମରେସିର କମ୍ପୋନେଣ୍ଟସ୍, ଯେମିତିକି oral language development, decoding, reading, writing, ସେଇଭଳି କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଓ ଆବଷ୍ଟ୍ରାକ୍ଟ, ଏଇ ସବୁକୁ ଇଣ୍ଟିଗ୍ରେଟ୍ କରି ଏହି ଲେସନ୍ ପ୍ଲାନ୍ ଫର୍ମାଟ୍ରେ ରଖାଯାଇଛି। ନେକ୍ସଟ ଅବଜେକ୍ଟିଭଟି ହେଉଛି ଆମର ସପୋର୍ଟ ମଲ୍ଟିଗ୍ରେଡ୍ ଟିଚିଂ। ମଲ୍ଟିଗ୍ରେଡ୍ ସିଚୁଏସନରେ ଡିସିପ୍ଲିନ୍ ଓ ସିଷ୍ଟମେଟିକ୍ ୱେରେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏଥିରେ ପ୍ଲାନିଂ ରହିଛି। ଏକ ସମୟରେ ତିନୋଟି ଶ୍ରେଣୀର ପିଲାମାନଙ୍କୁ ନେଇ କିପରି ୱାର୍ମ ଅପ୍ କରାଯାଇପାରିବ, ଆକ୍ଟିଭିଟି ଡେଭଲପ୍ ହୋଇପାରିବ, କମନ୍ ଟିଏଲ୍ଏମ୍ ୟୁଜ୍ କରି କମନ୍ ପ୍ରୋସେସରେ କେମିତି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ, ସେସବୁକୁ ଦୃଷ୍ଟିରେ ରଖାଯାଇଛି। ନେକ୍ସଟ ହେଉଛି ଆମର ଏନହାନ୍ସ ୟୁଜେବିଲିଟି। ଟିଚରମାନଙ୍କ ପାଇଁ ଏହି ଲେସନ୍ ପ୍ଲାନ୍ଟି ନିଶ୍ଚିନ୍ତ ଭାବରେ ଇଜିଅର ହେବ, ଇଫେକ୍ଟିଭ ହେବ ଏବଂ ଟିଚର ଫ୍ରେଣ୍ଡଲି ହୋଇପାରିବ। ସେଥିସହିତ କମ୍ ସମୟରେ ମଧ୍ୟ ଏହି ଲେସନ୍ ପ୍ଲାନ୍ଟି ପୂରଣ କରାଯାଇପାରିବ। ପୂର୍ବରୁ ଆମେ ଯେଉଁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ସେଥିରେ ଆମର ଏହିସବୁ ଦିଗ ଗୁଡ଼ିକୁ ଦୃଷ୍ଟିରେ ରଖାଯାଇଥିଲା, ଯେମିତିକି ଆପଣମାନେ ପ୍ରଥମେ ସବଜେକ୍ଟ, କ୍ଲାସ୍, ଟପିକ୍ ଏବଂ ତାପରେ ଲର୍ଣ୍ଣିଂ ଆଉଟକମ୍, ଟିଚର ଆକ୍ଟିଭିଟି ଏବଂ ଟିଏଲ୍ଏମ୍, ଏହିସବୁ ଭରିବାକୁ ପଡ଼ୁଥିଲା। କିନ୍ତୁ ଆମର ଏଇ ନ୍ୟୁ ଫର୍ମାଟ୍ରେ ଏସବୁକୁ ଇଣ୍ଟିଗ୍ରେଟ୍ କରି ରଖାଯାଇଛି ଏବଂ ତା ସହିତ କିଛି ୟୁଜଫୁଲ୍ ତଥ୍ୟକୁ ମଧ୍ୟ ଆଡ଼୍ କରାଯାଇଛି, ଯାହା ସଂକ୍ଷେପରେ ଥିଲେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ବ୍ୟବହାରଯୋଗ୍ୟ ହେବ ଏବଂ ସହଜରେ ବୁଝା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏହି ଲେସନ୍ ପ୍ଲାନ୍ ଫର୍ମାଟ୍ଟି କିପରି ରହିଛି। ନ୍ୟୁମରେସି ଏବଂ ଲିଟରେସି ପାଇଁ ଭିନ୍ନ ଭିନ୍ନ ପ୍ରକାରର ଲେସନ୍ ପ୍ଲାନ୍ ଆମର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଲିଟରେସି ପାଇଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ, ତିନୋଟି ଶ୍ରେଣୀ ପାଇଁ ଗୋଟିଏ ଫର୍ମାଟ୍ ପ୍ରସ୍ତୁତ କରାଯାଇଛି। ସେଥିରେ ପ୍ରଥମେ ଆମର ରହିଛି ୱାର୍ମ ଅପ୍ ଆକ୍ଟିଭିଟି, ଯାହାକି ତିନୋଟି ଯାକ ଶ୍ରେଣୀକୁ ଏକା ସାଙ୍ଗରେ ନେଇ ୱାର୍ମ ଅପ୍ ଆକ୍ଟିଭିଟିଟି କରାଯିବ। ନେକ୍ସଟ ଆମର ସେଥିରେ ଅଛି ଶିକ୍ଷଣ ଫଳାଫଳ, ଯେଉଁଟାକି ଆମର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ଓ ରାଇଟିଂ ପାଇଁକା ରହିବ। ସେଥିରେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ଏବଂ ରାଇଟିଂକୁ ଲିଙ୍କ କରି ଯେଉଁ ଶିକ୍ଷଣ ଫଳାଫଳ ରହିଛି, ତାହା ଆପଣମାନେ ଏଠାରେ ଲେଖିବେ। ନେକ୍ସଟ ଆମର ରହିଛି କ୍ଲାସ୍ ୱାଇଜ୍ ଶିକ୍ଷଣ ସାମଗ୍ରୀ କ'ଣ ରହିବ, ଶିକ୍ଷଣ ଶୈଳୀ କ'ଣ ରହିବ ଏବଂ ଟିଚର ଆକ୍ଟିଭିଟି କ'ଣ ରହିବ। ଭିନ୍ନ ଭିନ୍ନ ଲିଟରେସି ଏବଂ ନ୍ୟୁମରେସି ପାଇଁ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଶୈଳୀ ସବୁ ରହିଛି, ଯେମିତିକି ଲିଟରେସି ପାଇଁ ଆମର big book, picture poster, story card, poem card, literacy kit, ଏଇସବୁ ଶିକ୍ଷଣ ସାମଗ୍ରୀ ଆମେ ନେଇପାରିବା। ସେହିପରି ଶିକ୍ଷଣ ଶୈଳୀରେ ଆମେ ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ, ସହଭାଗୀ ପଠନ, ଏଇଭଳି। ତା ସହିତ ଆମେ ଅନୁଭୂତି ଆଧାରିତ ଆଲୋଚନା, ଚିତ୍ର ଆଧାରିତ ଆଲୋଚନା, କବିତା ଆବୃତ୍ତି, ଗଳ୍ପ କଥନ, ଏହିସବୁ। କେଉଁ ଶୈଳୀରେ ଆମେ ଶିକ୍ଷଣ କାର୍ଯ୍ୟଟି କରୁଛେ, ତାହା ଏଠାରେ ସ୍ଥାନିତ ହେବ। ଏବଂ ତାପରେ ଆମର ରହିଛି ଟିଚର ଆକ୍ଟିଭିଟି ବା ଶିକ୍ଷକଙ୍କ କାର୍ଯ୍ୟକଳାପ। ସେଥିରେ ଆପଣ ସର୍ଟଲି ଯେଉଁ ଆକ୍ଟିଭିଟିଟି କରୁଛନ୍ତି, ତାକୁ ସର୍ଟଲି ମେନସନ୍ କରିବେ। ସେଇଭଳି ଆମର ଲିଟରେସିରେ ନେକ୍ସଟ କମ୍ପୋନେଣ୍ଟ ରହିଛି ଡିକୋଡିଂ ଓ ରାଇଟିଂ। ସେଥିରେ ଶିକ୍ଷଣ ଫଳାଫଳ ମଧ୍ୟ ସେଇଭଳି ଲେଖିବେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁକା ଭିନ୍ନ ଭିନ୍ନ ଟେବୁଲରେ ଆପଣମାନେ ମେନସନ୍ କରିବେ କ'ଣ କ'ଣ ଶିକ୍ଷଣ ସାମଗ୍ରୀ ନେଉଛନ୍ତି, କେଉଁ ଶିକ୍ଷଣ ଶୈଳୀରେ ଆପଣ ଶିକ୍ଷାଦାନ କରିବାକୁ ଚାହୁଁଛନ୍ତି ଏବଂ ତା ପାଇଁ କ'ଣ ଶିକ୍ଷକଙ୍କ କାର୍ଯ୍ୟ ରହିବ, ତାହା ମେନସନ୍ କରିବେ। ନେକ୍ସଟ ଆମର ରହିଛି ରିଡ଼ିଂ ଓ ରାଇଟିଂ। ଏଥିରେ ମଧ୍ୟ ସେଇଭଳି ଶିକ୍ଷଣ ଫଳାଫଳ ଆପଣ ମେନସନ୍ କରିବେ, ତା ସହିତ ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଶୈଳୀ ଓ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ଲେଖିବେ। ନ୍ୟୁମରେସି ପାର୍ଟରେ ସେଇଭଳି ଆମର ତିନୋଟି ଷ୍ଟେପ୍ ରହିଛି, ଯେଉଁଥିରେ କି ଆମେ କଂକ୍ରିଟ, ରିପ୍ରେଜେଣ୍ଟେସନ୍ ଏବଂ ଆବଷ୍ଟ୍ରାକ୍ଟ ରହିଛି। ତା ପାଇଁକା ଆମର ସକ୍ରିୟାତ୍ମକ କାର୍ଯ୍ୟ, ଯେମିତି ପୂର୍ବରୁ କହିଥିଲେ ଆମେ ଲିଟରେସିରେ ଯେ ତିନୋଟି ଯାକ ଶ୍ରେଣୀକୁ କମନଲି ନେଇକି ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଆମେ କରିପାରିବା। ତା ସହିତ ତାପରେ କଂକ୍ରିଟ ଷ୍ଟେଜରେ କ'ଣ ଶିକ୍ଷଣ ଫଳାଫଳ ରହିବ, ତାକୁ ଆମେ ଏଇଠାରେ ଲେଖିବା। ନେକ୍ସଟ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ସେପାରେଟଲି କି କି ଆମର ଯାହା ଯେଉଁ ଜିକେ କିଟ୍ରେ ଯେଉଁ ଯେଉଁ ସାମଗ୍ରୀ ସବୁ ଉପଲବ୍ଧ ଅଛି, ତା ଭିତରୁ କେଉଁ ଶିକ୍ଷଣ ସାମଗ୍ରୀକୁ ଆମେ ନେଇ ଏଇ କଂକ୍ରିଟ ଷ୍ଟେଜରେ କରୁଛେ, କିମ୍ବା ତା ବ୍ୟତୀତ ଆମେ ଯଦି ଆମର ନିକଟ ପରିବେଶରୁ ଆମେ କିଛି ସାମଗ୍ରୀକୁ ବ୍ୟବହାର କରୁଛେ, ତାକୁ ମଧ୍ୟ ଏଠାରେ ମେନସନ୍ କରିପାରିବା। ଏବଂ ନେକ୍ସଟ ଟେବୁଲଟିରେ ଆମର ନେକ୍ସଟରେ ରହିଛି ଶିକ୍ଷକଙ୍କ କାର୍ଯ୍ୟକଳାପ। ସେଥିରେ ଆପଣ ଯାହା ଆକ୍ଟିଭିଟିଟି କରିଲେ, ତାକୁ ସର୍ଟଲି ମେନସନ୍ କରିବେ। ସେହିପରି ଆମର ରିପ୍ରେଜେଣ୍ଟେସନ୍ ଷ୍ଟେପ୍ରେ ମଧ୍ୟ ଶିକ୍ଷଣ ଫଳାଫଳ କ'ଣ ରହିବ, ତାହାକୁ ଲେଖିବେ ଏବଂ ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷଣ କାର୍ଯ୍ୟକଳାପକୁ ମେନସନ୍ କରିବେ। ଏବଂ ଲାଷ୍ଟରେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ରହିଛି, ଯେଉଁଥିରେ କି ଆପଣ ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ଲେଖିବେ। ଏଇସବୁ ଆମର ଲେସନ୍ ପ୍ଲାନ୍ ଫର୍ମାଟରେ ରହିଛି। ଏଥିସହିତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ଏହି ଫର୍ମାଟରେ ଆଗକୁ ଲେସନ୍ ପ୍ଲାନ୍ କରନ୍ତୁ। 15-20 ଦିନ କରିବା ପରେ ଆପଣଙ୍କର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ଆପଣ ଆପଣଙ୍କର ସିଆର୍ସିସିଙ୍କ ସହିତ ଫିଡ଼ବ୍ୟାକ୍ ଦିଅନ୍ତୁ, ସିଆର୍ସିସିଙ୍କୁ ସଜେସନ୍ସ ଦିଅନ୍ତୁ ଏବଂ ଆମେ ସେମାନଙ୍କ ସହିତ କନସଲ୍ଟ କରିକି ଯାହା ଅସୁବିଧା ହେଉଛି, ସେଗୁଡ଼ିକୁ କନସିଡର କରିକି ଯାହା ଆପ୍ରୋପ୍ରିଏଟ୍ ଚେଞ୍ଜେସ୍ ଦରକାର, ତାକୁ ଆମେ କରିବୁ। Thank you.